ଗୋଟେ ମଲା ଲୋକକୁ ଦାୟିତ୍ୱ ଦେଉଛନ୍ତି ମାନେ ଏ ସରକାର କେତେ ଚଳଚଞ୍ଚଳ ଗୋଟେ ମଲା ଲୋକକୁ ଦାୟିତ୍ୱ ଦେଉଛନ୍ତି ମାନେ ଏ ସରକାର କେତେ ଚଳଚଞ୍ଚଳ ସରକାର କେତେ ଚଳଚଞ୍ଚଳ ମଲା ଲୋକକୁ ଦାୟିତ୍ୱ ଦେଉଛନ୍ତି ଏ ସରକାର କେତେ ଚଳଚଞ୍ଚଳ ଏ ପରିପ୍ରା ଏଇଟା ଏଥିରେ ଭାତ ହାଣ୍ଡିରୁ ଗୋଟିଏ ଚିପା ଯାଏ ଏଥିରୁ ଜଣାପଡ଼ୁଛି ସରକାରଙ୍କ ପାଖରେ ସରକାରଙ୍କର ଯେଉଁ ଅଫିସର ମାନେ କାର୍ଯ୍ୟ କରୁଛନ୍ତି ସରକାରଙ୍କ ପ୍ରତି କେତେ ସେମାନେ ଚଳଚଞ୍ଚଳ ହେଇକରି ଅଛନ୍ତି ଏବଂ ସରକାରଙ୍କ ପ୍ରତି ତାଙ୍କର କେତେ ଆନୁଗତ୍ୟ ରହିଛି ଏଥିରୁ ଜଣାପଡ଼ୁଛି ସେଥିପାଇଁ ମୁଁ କହିଲି ଏ ସରକାର ଷ୍ଟେବଲ୍ ନାହିଁ ଏଇଟା ପ୍ରମାଣିତ ହେଲା ଏଇଟା ପ୍ରମାଣିତ ହେଲା ସରକାର ଷ୍ଟେବଲ୍ ନାହିଁ ଦେଖନ୍ତୁ ଗ୍ରାମାଞ୍ଚଳରେ ନେଟୱାର୍କ ନାହିଁ ଗ୍ରାମାଞ୍ଚଳରେ ପ୍ରଥମ କଥା ହେଲା ନେଟୱାର୍କ ନାହିଁ ଗାଁ ଗହଳି ଶହ ଶହ କିଲୋମିଟର 50 କିଲୋମିଟର 60 କିଲୋମିଟର 30 କିଲୋମିଟର 20 କିଲୋମିଟର ଏ ପରିପ୍ରେକ୍ଷୀରେ ଦୌଡ଼ିକିରି ଲୋକ ଟଙ୍କା ମିଳିବା ଆଶାରେ ଲୋକ ଲାଇନ୍ ଲଗାଉଛନ୍ତି ପଲ୍ଲୀ ଅଞ୍ଚଳକୁ ଟିକେ ଟାଉନ୍ ପାଖାପାଖି ଅଞ୍ଚଳକୁ ଆସିକିରି ଟାଉନ୍କୁ ଆସିକିରି ଯେହେଲେ ଟାଉନ୍କୁ ଆସୁଛନ୍ତି ଖର୍ଚ୍ଚ କେତେ ରିକ୍ସା ଭଡ଼ା ଅଟୋ ଭଡ଼ା ବସ୍ ଭଡ଼ା ଦେଇକି ଲୋକ ଆସୁଛନ୍ତି ସନ୍ଧ୍ୟା ପନ୍ଦି ରହୁଛନ୍ତି ଅଥଚ ତାଙ୍କର ନେଟୱାର୍କ ଟାଉନ୍ରେ ବି ନେଟୱାର୍କ ରହୁନି ଲୋକ ହଇରାଣ ହରକତ ମା' ମାନେ ଏତେ ହଇରାଣ ହରକତ ହେଲେଣି ମାସିକାରେ ପିଲା ଧରିକି ଆସୁଛନ୍ତି ଇଆଡ଼େ ଗର୍ଭବତୀ ମା' ମାନେ ଆସୁଛନ୍ତି ଆପଣ ଦେଖିବେ ଲାଇନ୍ ଲଗାଇଛନ୍ତି ଇଆଡ଼େ ସେଣ୍ଟର୍ରେ ଯେଉଁଠି ରେଜିଷ୍ଟ୍ରେସନ୍ ସେଣ୍ଟର୍ରେ ସେଇଠି ଛୁଆ ଜନ୍ମ କଲେଣି ଲୋକ ମରିଗଲେଣି ଏ ପରିପ୍ରେକ୍ଷୀରେ ସରକାର କି ଯୋଜନା ଦେବେ ଆମେ ଜାଣିନୁ ସମସ୍ତଙ୍କୁ ଯୋଜନା ଦେବି ବୋଲି କହିଲେ ପ୍ରଧାନମନ୍ତ୍ରୀ ଆସି 17 ତାରିଖ ଦିନ ଟଙ୍କା ପଠାଇବେ ବୋଲି ସୁଇଚ୍ ମାରିକି ଟଙ୍କା ପଠାଇବେ ବୋଲି କହିଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମାତ୍ର 10 ଲକ୍ଷରୁ 12 ଲକ୍ଷ ରେଜିଷ୍ଟ୍ରେସନ ହେଇଛି ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।